नमस्कार मु सुदर्शन मिश्र पुणी थरे आपण समस्त को स्वागत करुच्ची एक अत्यंत गुरुत्वपूर्ण वीडियो माध्यम रे। ए वीडियो टिको युवक युवती प्रत्येक ओडिशार जनसमाज भारतवर्षर जनसमाज समस्त सुनिबा आवश्यक, कारण आज आपण जदि ए वीडियो टिको भला भाबे बुझुचंती, ए कहानी टिको भला भाबे जानुचंती, ए कहानी जे थिबा अमूल्य शिक्षा को भला भाबे निज जीवन रे उपयोग करचंती, आपण जीवन रे गोटे विराट समस्या यही मुहूर्त समाप्त हो स्त्री लोक प्रति आकर्षण ये एक विराट समस्या युव समाज मनुष्य समाज ए आकर्षण जदि सीमाबद्ध रहे तबे ठीक अच्छे, ए आकर्षण जदि अधिका हुए मनुष्य को विपथगामी कराए, मनुष्य जीवन में बहुत खराब जिनस को आकर्षण करे, बेले बेले मनुष्य भूल रास्ता को जाए एमती अवस्था को चली जाए स्त्री लोकर आकर्षण रे जो जगह फेर गोटे रकम असंभव था। तेणु कौन करवा आम मन मस्तिष्क मध्य जो आकर्षण सीमाबद्ध हो रिश कह दूसे नहीं सदा सर्वदा मुझे मन मस्तिष्क खेल हूँ ए विश्वर सबुठ बड़ खेल जदि मनुष्य मन मस्तिष्क को आहत न कर पार्टी आगुरु बाहर से बहुत सुंदर दुसे, आगुरु बाहर ताको देखिले बहुत शांत दुसे, किंतु से मन मस्तिष्क आंतरिक दुनिया मध्य झड़ झंझा मध्य प्रवेश करुता है। आदि ये मन मस्तिष्क थे रोगाग्रस्त हो गला, रोगाक्रांत हो गला, कौन गोटे खराब विचार रे आघात हो गला, संश्लिष्ट हो गला, ता जीवन टा संपूर्ण रूपे नरक रे परिणत हुए। आदि ये युवक युवती मनरे ठीक समय ठीक अमूल्य ज्ञान प्रवेश न करे से सदा सर्वदा आकर्षण में अटकी जाती से जीवन में जो बड़ सफलता पाइबा कथा से पाई ना केमिति आमे स्त्री लोकंकर आकर्षण को सबुदिन मन मस्तिष्क दूरे रखिपर जी दरकार से रखि तादर संपूर्ण रूपे मुक्त हो जापर आसतु ए सुंदर जिनसटू गुरुत्वपूर्ण जिनसटू गोटे अमूल्य कहानी मध्यम आपको बुझाऊ। गौतम बुद्ध ज्ञान प्राप्त करने उद्देश्य से घर संसार छाड़देले, राजवास छाड़देले, जंगल को चलीगले जीवन किसी अमूल्य प्रश्न को अन्वेषण करने से तो जंगल चलीगले। पिता सुद्धोधन संपूर्ण रूप बागल हो गले, एड़े बड़ राज्य प्रजा धन संपत्ति ये समस्त जिनस को किए संभाल, युवक बयस ये सब जिनस छाड़ चलीगले। सुद्धोधन तांग मंत्री एवं सैन्य मान को पठेले, से विभिन्न जगह जा अन्वेषण कले, सभा शेषे खोजी खोजी बुद्ध को से पाइले। बुद्ध को अनुरोध कले, हे गौतम बुद्ध तुम्हें फेरी आस, बापा अवस्था भल ना, राज्यर अवस्था भल ना, तुम बिना से बंची पार ना। से बुद्ध कही ठीक अच्छे, मु दिने ना दिने निश्चित भाव राजवास को फेरी जीवे, किंतु मोर गोटे शर्त अच्छे, से शर्त हूँ जो दिन मत आत्मज्ञान प्राप्त हो, अर्थात जो दिन मुझे प्रश्नर अन्वेषण में आसी से समस्त प्रश्नर उत्तर मत मिल जाने की समय मत दिंतु अन्यथा मुझे केवे भी जीवि ना। से मंत्री पाखे आज कौन सी रास्ता नाला, बाध्य से बुद्ध कथ को मानले फेरी आसे। किसी वर्ष कटिगला, इतिम्य बुद्ध अन्वेषण समाप्त होला, आत्मज्ञान प्राप्त होला, समस्त समस्या समाधान बाहरी आईला, से समस्त जिनस को अनुभव करें, जागरण सृष्टि तापर से कौन कले ना विभिन्न अंचल जाए शिष्य मान ज्ञान प्रदान कले, शिक्षित कले, जे से भिक्षुक मान जा अन्य मान को विभिन्न प्रकार सुंदर शिक्षा देवे। दिने मन पड़ा पिता कथा, बाहरी पड़े सुद्धोधन को देखा करने कि भिक्षुक को नहीं से रास्त चलिए, रास्त जाऊ जाऊ पहुँचे गोटे स्थान, से स्थान रात्रि जापन करिया पड़ला। जिते समस्ते शुणिले ये बुद्धदेव रोचे बोली से अंचल जिते ग्रामवासी माने थिले समस्ते आसी से जगार पहुँचिले, गोटे अत्यंत सुंदरी स्त्री, से सुंदरी स्त्री ना थिला अम्रापाली। से स्त्री लोक जनक पुत्र को नहीं आसी पहुँचिला, आसी पहुँची बुद्ध को नमस्कार कला, कला हे गुरुवर आपणकर अमूल्य ज्ञान रे संसार आज गोटे नुआ दिग्दर्शन पाउचे,
ମୁଁ ଇଚ୍ଛା ପ୍ରକାଶ କରୁଛି ମୋ ପୁତ୍ରକୁ ମଧ୍ୟ ଆପଣ ସେ ଅମୂଲ୍ୟ ଜ୍ଞାନ ଦିଅନ୍ତୁ। ସେ ମଧ୍ୟ ଆପଣଙ୍କର ଭିକ୍ଷୁ ହେଉ, ଏ ସମାଜର ସେବା କରୁ, ସମାଜରେ ବୁଲି ବୁଲି ଆପଣଙ୍କର ଅମୂଲ୍ୟ ଶିକ୍ଷାକୁ ପ୍ରଚାର କରୁ। ଏହା କହି ସେ ବୁଦ୍ଧଙ୍କ ପାଖରେ ବସିପଡ଼ିଲେ, ନମସ୍କାର କଲେ। ଇତିମଧ୍ୟରେ ସେ ଅଞ୍ଚଳର ଯେତେ ଲୋକ ଥିଲେ, ଯେତେ ଭିକ୍ଷୁକ ମଧ୍ୟ ଥିଲେ, ବୁଦ୍ଧଙ୍କର ଶିଷ୍ୟ ଥିଲେ, ସମସ୍ତଙ୍କର ଦୃଷ୍ଟି ଗୋଟିଏ ଜାଗାରେ ଅଟକି ରହିଥିଲା, ତା ଥିଲା ଅମ୍ରାପାଲିଙ୍କ ପାଖରେ। କୁହାଯାଏ ସେ ସମୟରେ ସର୍ବଶ୍ରେଷ୍ଠ ସୁନ୍ଦରୀ ଥିଲା ଅମ୍ରାପାଲି। ତା ପାଇଁ ସେ ଅଞ୍ଚଳର ରାଜା ମହାରାଜା ଅଞ୍ଚଳବାସୀ ସମସ୍ତେ ପାଗଳ ଥିଲେ। କି ଯୁବକ କି ବୃଦ୍ଧ ଯିଏ ଥରେ ଅମ୍ରାପାଲିକି ଦେଖୁଥିଲା ଆଖି ଫେରାଇ ପାରୁନଥିଲା। ଏ ସମସ୍ତ ଜିନିଷ ସରିଗଲା ପରେ ବୁଦ୍ଧଙ୍କର ଆଶୀର୍ବାଦ ନେଇ ଅମ୍ରାପାଲି ଫେରିଗଲା। ତହିଁ ପରଦିନ ସକାଳୁ ପୁଣି ଅମୂଲ୍ୟ ଜ୍ଞାନ ଦିଆଗଲା ସମସ୍ତଙ୍କୁ। ସକାଳର ଯେଉଁ ପ୍ରାର୍ଥନା, ଯେଉଁ ଧ୍ୟାନ, ସେ କ୍ଷେତ୍ରକୁ ଡକାଗଲା। ସମସ୍ତେ ବସି ପ୍ରାର୍ଥନା କରୁଥାନ୍ତି, ଧ୍ୟାନ କରୁଥାନ୍ତି। ବୁଦ୍ଧ ଜାଣିପାରିଲେ କାହାରି ମନରେ ସ୍ଥିରତା ନାହିଁ, ସମସ୍ତେ ଅସ୍ଥିର, କେବଳ ବୁଦ୍ଧଙ୍କୁ ଛାଡ଼ି। ବୁଦ୍ଧ ଏ କଥା ଜାଣିପାରିଲେ। ଜାଣିସାରିଲା ପରେ କହିଲେ, ତୁମର କ'ଣ ସମସ୍ୟା ଅଛି? ତୁମମାନେ ଏତେ ଅସ୍ତବ୍ୟସ୍ତ କାହିଁକି ଅଛ? ତୁମକୁ ଅମୂଲ୍ୟ ଶିକ୍ଷା ଦିଆହେଇଛି, ତଥାପି ତୁମେ କାହିଁକି ଅସ୍ତବ୍ୟସ୍ତ? ଭିକ୍ଷୁକମାନେ କହିଲେ, ଗୁରୁବର, ଗୋଟିଏ ମାତ୍ର ସମସ୍ୟା ଅଛି। କାଲି ଆମେ ସେ ସୁନ୍ଦରୀ ସ୍ତ୍ରୀକୁ ଦେଖିସାରିଲା ପରେ ଆମେ ମନ ହଲଚଲ ହୋଇଯାଇଛୁ। ଆମେ ସବୁ ଜିନିଷ ଜାଣିସାରିଲା ପରେ ବି ଏତେ ତାର ସୁନ୍ଦରତା ଥିଲା, ସେ ସୁନ୍ଦରତା ଆମ ମନ ମସ୍ତିଷ୍କ ଭିତରେ ଘର କରିଯାଇଛି। ଆଉ ଯେଉଁ ଅଞ୍ଚଳବାସୀମାନେ ଥିଲେ ସେମାନେ କହିଲେ, ଆମେ ତ ସମ୍ପୂର୍ଣ୍ଣ ରୂପେ ସବୁକିଛି ଭୁଲି ଯାଇଛୁ, ଗୋଟିଏ ମାତ୍ର ଏକା ମନ ଭିତରେ ପ୍ରଶ୍ନ ଅଛି, କେମିତି ଆମେ ଅମ୍ରାପାଲିକୁ ଦେଖା କରିବା, ତାକୁ ପ୍ରାପ୍ତ କରିବା। କିନ୍ତୁ ଗୋଟିଏ ଜିନିଷ ଆମେ ବୁଝିପାରୁନୁ, ଆପଣ କେମିତି ହଲଚଲ ହେଉନାହାନ୍ତି, ଆପଣ କେମିତି ସ୍ଥିର ଅଛନ୍ତି, ଏ ରହସ୍ୟ ଆମକୁ କୁହନ୍ତୁ। କାରଣ ଆପଣ ଯଦି ଏ ରହସ୍ୟ ଆମକୁ ବୁଝାଇ ଦେଇପାରିବେ, ଆମ ଜୀବନରୁ ମଧ୍ୟ ଏ ସମସ୍ୟା ଦୂର ହୋଇଯିବ। ଏ ସମସ୍ୟା କେବଳ ସେ ଭିକ୍ଷୁକ କେବଳ ଗ୍ରାମବାସୀଙ୍କର ନୁହଁ, ଏ ହେଉଛି ଲକ୍ଷ ଲକ୍ଷ କୋଟି କୋଟି ଯୁବକ ଯୁବତୀଙ୍କର ସମସ୍ୟା। ସୁନ୍ଦରତା ପ୍ରତି ଆକର୍ଷଣ ହେବା, କୁରୂପ ପ୍ରତି ବିତୃଷ୍ଣ ହେବା। ଗୋଟେ ଯଦି ଖରାପ ଲୋକ କାହାକୁ ଦେଖୁଛନ୍ତି, ତା'ର ଶରୀର କୁଚ୍ଛିତ, ଆମେ ତା ପ୍ରତି ଘୃଣା ଭାବ ଆସୁଛି, ତାକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଆଉ ଯଦି ଗୋଟେ ସୁନ୍ଦର ଝିଅ କିମ୍ବା ଗୋଟେ ସୁନ୍ଦର ପୁଅ ଆମେ କାହାକୁ ଦେଖୁଛନ୍ତି, ସିଏ ବର୍ଷ କାଳ ଆମ ମନ ମସ୍ତିଷ୍କ ଭିତରେ ଚାଲୁଛି, ତାକୁ ପ୍ରାପ୍ତ କରିବା ପାଇଁ ମନ ମଧ୍ୟରେ ଇଚ୍ଛା ରହୁଛି। ଆଉ ଯଦି ସେ ପ୍ରାପ୍ତ ଠିକ୍ ଉପାୟରେ ନ ହେଉଛି, ଆମକୁ ଗୋଟେ ଭୁଲ ରାସ୍ତାକୁ ଟାଣି ନେଉଛି, ଅପରାଧର ରାସ୍ତାକୁ ଟାଣି ନେଉଛି, ଆମେ ଯଦି ଯଦି ପ୍ରାପ୍ତ କରିପାରୁଛନ୍ତି ତା'ଦେହରେ ବି ଆମେ ଦୁଃଖାଗ୍ରସ୍ତ ହେଉଛନ୍ତି, ଯଦି ପ୍ରାପ୍ତ ନ କରିପାରୁଛନ୍ତି ତା'ଦେହରେ ମଧ୍ୟ ଆମେ ଦୁଃଖାଗ୍ରସ୍ତ ହେଉଛନ୍ତି, ସମସ୍ୟାକୁ ଆମନ୍ତ୍ରଣ କରୁଛନ୍ତି। ତେଣୁକୁ ଏ ଜିନିଷ ଉପରେ ଆହତ ରହିବା ବହୁତ ଆବଶ୍ୟକ। କିନ୍ତୁ କେମିତି ଆହତ ରହିବ? ମନ ମସ୍ତିଷ୍କ ଭିତରେ ସେ ତ ସୁନ୍ଦରତା ଛବି କରିଗଲା, ଛାପ ଛାଡ଼ି ଦେଇଗଲା, ତା'ଦେହରୁ ମୁକ୍ତି କେମିତି ମିଳିବ? ବୁଦ୍ଧ ଯେତେବେଳେ କହିଲେ, ତୁମେମାନେ ଅମ୍ରାପାଲ୍ୟ କ'ଣ ଦେଖିଲ? ସମସ୍ତେ କହିଲେ, ତା'ର ସୁନ୍ଦର ରୂପ, ତା'ର ସୁନ୍ଦର ମୁଖମଣ୍ଡଳ, ତା'ର ସୁନ୍ଦର କେଶ, ତା'ର ସୁନ୍ଦର ବାହୁ, ତା'ର ଗୋଟିଏ ଚାଉଳର ଗଢ଼ା ସୁନ୍ଦର ଶରୀର, ତା'ର ଧୂପର୍ବର ରଙ୍ଗ, ଏ ସମସ୍ତ ଜିନିଷ ଆମ ଆଖି ଆଗରେ ନାଚି ଉଠୁଛି। ବୁଦ୍ଧ କହିଲେ, ମୁଁ ତ ଏ ସମସ୍ତ ଜିନିଷ କିଛି ବି ଦେଖିନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆପଣ କେମିତି ଦେଖିଲେନି? ବୁଦ୍ଧ କହିଲେ, ଏଇ ହେଉଛି ଅଜ୍ଞାନୀ ଆଉ ଜ୍ଞାନୀ ମଧ୍ୟରେ ଫରକ, ଏହି ଜାଗାରେ ଲୁଚି ରହିଛି ଅମୂଲ୍ୟ ଶିକ୍ଷା। ଆମେ ସମସ୍ତେ ଯେତେବେଳେ ସେ ସୁନ୍ଦର ସ୍ତ୍ରୀ ଲୋକ ହେଲା, ତାର ରୂପ, ତାର କେଶ, ତାର ଆଖି, ତାର ଓଠ, ତାର ଶରୀର, ଏହାକୁ ସବୁ ଆମେ ଦେଖିଲେ, କିନ୍ତୁ କେହି ବି ଏ ଜିନିଷକୁ ପ୍ରଚେଷ୍ଟା କଲା ନାହିଁ, ପ୍ରକୃତ ଜିନିଷ ଯାହା ଦେଖିବା କଥା ତାକୁ ଦେଖିବା ପାଇଁ। ତାହା ହେଉଛି ତାର କେନ୍ଦ୍ରବିନ୍ଦୁ, ତାହା ହେଉଛି ତାର ଅନ୍ତରାତ୍ମା, ତା ଭିତରେ ଯିଏ ଅଛି ତାକୁ କେହି ଦେଖିଲା ନାହିଁ। ଆଉ ତାକୁ କେବଳ ସେଇ ଲୋକ ଦେଖିପାରିବ ଯାହାକୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି, ଯିଏ ସେ ଆତ୍ମଜ୍ଞାନକୁ ଅନୁଭବ କରିଛି। ମୁଁ ସଦାସର୍ବଦା କହେ, ଶାସ୍ତ୍ର ଜ୍ଞାନ ଠାରୁ ଅନୁଭବର ଜ୍ଞାନ ବହୁତ ଅଧିକା ଶକ୍ତିଶାଳୀ। ଶାସ୍ତ୍ର ଜ୍ଞାନ ପଢ଼ିଲେ ଆମକୁ ଜ୍ଞାନ ପ୍ରାପ୍ତ ହୁଏ, କିନ୍ତୁ ଅନୁଭବ କଲେ ଜୀବନ ପରିବର୍ତ୍ତନ ହୁଏ। ବୁଦ୍ଧ କହିଲେ, ଆପଣମାନେ ସଦାସର୍ବଦା ଗୋଟେ ଝିଅକୁ ଦେଖୁଛନ୍ତି, ତା'ର କୁରୂପ ଦେଖୁଛନ୍ତି, ନହେଲେ ତା'ର ସ୍ୱରୂପ ଦେଖୁଛନ୍ତି, କେହି ତା ଭିତରର ସତ୍ତାକୁ ଦେଖୁନାହାନ୍ତି। ଅମ୍ରାପାଲି ଯେତେବେଳେ ଆସିଥିଲେ, ମୁଁ କେବେ ବି ତା'ର ମୁଖମଣ୍ଡଳ କିମ୍ବା ତା ଶରୀର କିମ୍ବା କିଛି ବି ଦେଖିନଥିଲି, ମୁଁ ଦେଖିଥିଲି ତା ମଧ୍ୟରେ ଥିବା ସତ୍ତା। ଆଉ ଯେଉଁ ସତ୍ତା ମୋ ମଧ୍ୟରେ ଅଛି, ତା ମଧ୍ୟରେ ଅଛି ସେ ଗୋଟିଏ। ତେଣୁ ସେ ଗୋଟିଏ ଜିନିଷକୁ ମୁଁ ଦେଖି କଥାବାର୍ତ୍ତା କରିଥିଲି,
ଆଉ ସେ ଯେଉଁ ସତ୍ତା ଅଛି ସେ ସତ୍ତାକୁ ଉନ୍ମୋଚନ କରିବା ପାଇଁ ତା ମଧ୍ୟରେ ଜ୍ଞାନ ପ୍ରବେଶ କରିବ, ତାକୁ ମନ ମସ୍ତିଷ୍କରୁ ଜଞ୍ଜାଳରୁ ମୁକ୍ତ ଦେବା ପାଇଁ, ମାନବ ଶରୀରର ଯେଉଁ ସବୁ ମନ ମସ୍ତିଷ୍କର ଖେଳ ଅଛି ତା ଦେହରୁ ମୁକ୍ତ କରିବା ପାଇଁ, ସେ ସତ୍ତାକୁ ଉଜ୍ଜୀବିତ କରିବା ପାଇଁ ମୁଁ କଥାବାର୍ତ୍ତା କରିଥିଲି, ଆଉ କିଛି କରିନଥିଲି। ମୋର ଆବଶ୍ୟକତା ଅଛି ତାର ଅନ୍ତରାତ୍ମା ସହିତ, ମୋ ଆତ୍ମାର ବାର୍ତ୍ତାଳାପ ତା ଆତ୍ମା ସହିତ ହୋଇଥିଲା। ଶରୀର କେଉଁଠି ଥିଲା ସେଠି? ଶରୀର ହିଁ ପ୍ରତିବନ୍ଧକ, ଶରୀରର ରଙ୍ଗ ରୂପ ସେଇ ହିଁ ସବୁ ମଣିଷ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରେ। ସୁନ୍ଦରତା, ଶରୀରର ଚମଡ଼ାର ରଙ୍ଗ, ତ୍ୱଚାର ବର୍ଣ୍ଣ, ଏଇ ତ ସବୁ ଆକର୍ଷଣ କରେ। ତ୍ୱଚାର ବର୍ଣ୍ଣ ସୁନ୍ଦରତା ଅଛି, ମୁଖମଣ୍ଡଳର ଗଢ଼ଣ ସୁନ୍ଦରତା ଅଛି, ସେଇ ତ ଆକର୍ଷିତ କରୁଛି। ଯଦି ଆମେ ତା ଦେହରୁ ମୁକ୍ତ ହୋଇଗଲେ, ଆମେ ଯଦି ପ୍ରକୃତ ତା ଭିତରେ ଯେଉଁ ଜିନିଷ ଅଛି, ଜୀବନ୍ତ ପଦାର୍ଥ ଅଛି, ତାକୁ ଯଦି ବୁଝିପାରିଲେ, ଆମ ପାଇଁ ଶରୀର କ'ଣ ଆବଶ୍ୟକ? ଶରୀର ତ କହୁଛି ତୁଚ୍ଛ ପଦାର୍ଥ, କେବଳ ଗୋଟେ ଖୋଳ। ମୁଁ ସେ ଖୋଳରେ ଅଟକିନି, ଆପଣମାନେ ଖୋଳରେ ଅଟକି ଯାଇଛନ୍ତି, ମୁଁ ଖୋଳ ଭିତରେ ଥିବା ସତ୍ତାକୁ ଅନୁଭବ କରିଛି। ଆପଣମାନେ ମଧ୍ୟ ଅନୁଭବ କରନ୍ତୁ, ଏ ଖୋଳର ଜଞ୍ଜାଳରୁ ମୁକ୍ତ ପାଇଯିବେ, ଅର୍ଥ ଶରୀରର ଜଞ୍ଜାଳରୁ ମୁକ୍ତ ପାଇଯିବେ। ଆପଣ ପାଇଁ କୁରୂପ ସ୍ୱରୂପ ଦୁଇଟାଙ୍କ ସମାନ ହୋଇଯିବ। ଯେଉଁ ମଣିଷ ଜୀବନର ପ୍ରକୃତ ଅମୂଲ୍ୟ ଜ୍ଞାନକୁ ଜାଣିଛି, ଅନୁଭବ କରିଛି, ସାଧନା କରିଛି, ଧ୍ୟାନ କରିଛି, ସେ ଜୀବନର ପରମ ସତ୍ତାକୁ ଅନୁଭବ କରିଛି, ଯାହାକି ବୁଦ୍ଧଦେବ ଅନୁଭବ କରିଥିଲେ। ସେ ସମସ୍ତ ଶିଷ୍ୟକୁ ଏବଂ ଗ୍ରାମବାସୀଙ୍କୁ କହିଲେ, ପ୍ରଚେଷ୍ଟା କର ସେ ଅମୂଲ୍ୟ ସତ୍ତା ଯାଏଁ ପହଞ୍ଚିବା ପାଇଁ। ଆଉ ସେଠି ପହଞ୍ଚିବା ପାଇଁ ଗୋଟିଏ ମାତ୍ର ରାସ୍ତା, ତାହା ହେଉଛି ଧ୍ୟାନ। କିଛି ସମୟ ନିଜ ସମୟ କାଟ, ନିଜ ସହିତ କିଛି ସମୟ କାଟିବା ପାଇଁ ପ୍ରଚେଷ୍ଟା କର। କାରଣ ଆମେ ଯେଉଁ ଲୋକ ସହିତ ଯେତେ ଅଧିକା ବାର୍ତ୍ତାଳାପ କରନ୍ତି, ଯେଉଁ ଲୋକ ବିଷୟରେ ଆମେ ଅଧିକା ଜାଣିବା ପାଇଁ ଚେଷ୍ଟା କରନ୍ତି, ତା ସହିତ ଆମର ଅଧିକା ସମ୍ବନ୍ଧ ସୃଷ୍ଟି ହୁଏ। ଆପଣ ଯେଉଁଦିନ ନିଜ କଥା ବୁଝିବା ପାଇଁ, ନିଜର ଆନ୍ତରିକ ଅବସ୍ଥାକୁ ବୁଝିବା ପାଇଁ ପ୍ରଚେଷ୍ଟା କରିବେ, ଅଧିକା ସମୟ ଦେବେ, ଆପଣଙ୍କର ମଧ୍ୟ ଆନ୍ତରିକ ଦୁନିଆ ସହିତ ସମ୍ବନ୍ଧ ସୃଷ୍ଟି ହେବ। ସେ ସମ୍ବନ୍ଧ ମାଧ୍ୟମରେ ଆପଣ ନିଜର ଆନ୍ତରିକ ସତ୍ତାକୁ ଅନୁଭବ କରିପାରିବେ, ମୁଁ କିଏ ବୋଲି ଜାଣିପାରିବେ। ଆଉ ଯେଉଁଦିନ ଆପଣ ମୁଁ କିଏ ଜାଣିବେ, ପ୍ରକୃତରେ ପ୍ରତ୍ୟେକ ଶରୀର ମଧ୍ୟରେ କିଏ ବିଦ୍ୟମାନ ଅଛି ବୋଲି ତାକୁ ଜାଣିବେ, ସେ ଜାଗାରେ କେତେ ବି ସୁନ୍ଦର ସ୍ତ୍ରୀ ଆସୁ, କେତେ ବି କୁଚ୍ଛିତ ସ୍ତ୍ରୀ ଆସୁ, ଆପଣ ପାଇଁ କିଛି ଫରକ ନୁହଁ। ଆପଣ ଦୁଇ ଜଣକୁ ସମାନ ବାର୍ତ୍ତାଳାପ କରିବେ, ସମାନ ଦୃଷ୍ଟିରେ ଦେଖିବେ, ସ୍ମିତ ହାସ୍ୟ ହୋଇ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବେ। ଗୋଟିଏ ମାତ୍ର ଆପଣଙ୍କ ଉଦ୍ଦେଶ୍ୟ ରହିବ, ମୁଁ ମୋ ସହିତ କଥାବାର୍ତ୍ତା କରୁଛି, ମୋ ଭିତରେ ଯେଉଁ ସତ୍ତା ଅଛି ତା ଭିତରେ ସେହି ସତ୍ତା ଅଛି। ତା ମଧ୍ୟରେ କିଛି ଜ୍ଞାନର ଅଭାବ ଥାଇପାରେ, ତା ଭିତରେ କିଛି ଅନୁଭୂତିର ଅଭାବ ଥାଇପାରେ, ତାର ସେ ଅନନ୍ତ ସତ୍ତା ଉପରେ ତାର ମନ ମସ୍ତିଷ୍କ ଓଜନିଆ ହୋଇଯାଇଛି, ମନ ମସ୍ତିଷ୍କର କବ୍ଜା ମଧ୍ୟରେ ତା ଆନ୍ତରିକ ସତ୍ତା ଦୁର୍ବଳ ହୋଇଯାଇଛି। ମୋତେ ତାକୁ ମନ ମସ୍ତିଷ୍କ ଏ ଶରୀରର ଜଞ୍ଜାଳରୁ ମୁକ୍ତ କରି ପ୍ରକୃତ ସତ୍ତାକୁ ଉନ୍ମୋଚନ କରିବାରେ ଅଛି। ଯଦି ଆପଣ ଏହି ଜିନିଷକୁ ବୁଝିପାରିଲେ, ଆପଣଙ୍କର ସେଠି ଶରୀରର ବାଧା କେବେ ବି ଜୀବନ ସାରା ସୃଷ୍ଟି ହେବ ନାହିଁ। ଆପଣଙ୍କ ଉପରେ ଅପୂର୍ବ ସୁନ୍ଦରୀ ଆପଣଙ୍କ ସାମ୍ନାକୁ ଆସିଲେ ମଧ୍ୟ ଆପଣ ସେଇ ଗୋଟିଏ ସ୍ୱରରେ କଥାବାର୍ତ୍ତା କରିବେ, କୌଣସି ଆକର୍ଷଣ ବିହୀନ ହିସାବରେ ଆପଣ ତା ସହିତ ସ୍ମିତହାସ୍ୟରେ ବାର୍ତ୍ତାଳାପ କରିବେ, ଯେମିତି ଗୋଟେ ସାଧାରଣ ଲୋକ ସହିତ କରନ୍ତି। କାରଣ ଆପଣ ପାଇଁ ସେତେବେଳେ ଶରୀର କୌଣସି ଗୋଟେ ବଡ଼ ଧରଣର ମୂଲ୍ୟବାନ ଜିନିଷ ହୋଇ ଠିଆ ହେବ ନାହିଁ। ଆପଣ ପାଇଁ ସେତେ ଶରୀର ଗୋଟେ ସାମାନ୍ୟ ଖୋଳ ଭଳି, ଗୋଟେ ତୁଚ୍ଛ ପଦାର୍ଥ ଭଳି। ଏ କୌଶଳ ଶିଖି ସାରିଲା ପରେ ବିଶ୍ୱରେ କୌଣସି ସ୍ତ୍ରୀ ଆସୁ, ସେ କେତେ ବି ସୁନ୍ଦରୀ ହେଉ କିମ୍ବା କେତେ ବି କୁଚ୍ଛିତ ହେଉ, ଆମର ମନ ମସ୍ତିଷ୍କ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଏ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ମୁଁ ଏ ଯୁବ ସମାଜକୁ, ମଣିଷ ସମାଜକୁ ଗୋଟିଏ ସୁନ୍ଦର ଦିଗ୍ଦର୍ଶନ ଦେଉଛି। ଆପଣମାନେ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣନ୍ତୁ ଯେ ସମସ୍ତଙ୍କ ମଧ୍ୟରେ ଗୋଟିଏ ସତ୍ତା ବିଦ୍ୟମାନ। ଆମେ ଯେତେବେଳେ ବି ବାର୍ତ୍ତାଳାପ କରୁଛୁ, ସେ ସତ୍ତାକୁ ମନେ ପକାଇ ବାର୍ତ୍ତାଳାପ କରନ୍ତୁ। ସୁନ୍ଦରତା, ତାର ବର୍ଣ୍ଣ, ଆକୁ ଜୀବନରେ କେବେ ବି ବାଧା ସୃଷ୍ଟି କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଆପଣ ଏ ସମସ୍ତ ଜିନିଷକୁ ବାଧା ସୃଷ୍ଟି କରିବା ପାଇଁ ଦେବେ, ତେବେ ଜୀବନର ପ୍ରକୃତ ସତ୍ୟାସତ୍ୟରୁ ଆପଣ ଦୂରେଇ ରହିବେ, ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଅନୁଭବ କରିପାରିବେ ନାହିଁ। ଆଉ ଯେଉଁ ବ୍ୟକ୍ତି ପ୍ରକୃତ ସତ୍ୟାସତ୍ୟକୁ ଅନୁଭବ ନ କରିଛି, ସେ ଜୀବନର ଚରମ ଆନନ୍ଦକୁ ଅନୁଭବ କରିପାରିନି, ଚରମ ସଫଳତାକୁ ପ୍ରାପ୍ତ କରିନି, ଆର ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ପ୍ରବେଶ କରାଇବେ। ଯେତେବେଳେ ବି ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ଗୋଟିଏ ଥର ନିଜକୁ ପଚାରିବେ, ମୁଁ ପ୍ରକୃତରେ କାହା ସହିତ କଥାବାର୍ତ୍ତା କରୁଛି? ମୋ ଆଗରେ ଯେଉଁ ଲୋକ ଠିଆ ହୋଇଛି, ସିଏ ତା ଶରୀର ସହିତ ନା ପ୍ରକୃତ ତା ଭିତରେ ଥିବା ସତ୍ତା ସହିତ? ଯଦି କିଛି ମୁହୂର୍ତ୍ତ ଏ ଜିନିଷକୁ ମନେ ପକାଇ କାହା ସହିତ ବାର୍ତ୍ତାଳାପ କରିବେ, ଆପଣ ଶରୀରର ଜଞ୍ଜାଳରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଯିବେ। କେତେ ସୁନ୍ଦର ହେଉ, କେତେ କୁଚ୍ଛିତ ହେଉ, ଆପଣ କୌଣସି ଯାଏସ ନାହିଁ। ଏ ସୁନ୍ଦର ଅମୂଲ୍ୟ ଶିକ୍ଷାଟି ଗୌତମ ବୁଦ୍ଧ ପ୍ରତ୍ୟେକ ଗ୍ରାମବାସୀ ଏବଂ ତାଙ୍କ ଭିକ୍ଷୁମାନଙ୍କୁ ଦେଇଥିଲେ। ଏ ଅମୂଲ୍ୟ ଶିକ୍ଷା ଶୁଣିବା ପରେ ସମସ୍ତଙ୍କ ମୁହଁରେ ଚମକ ଆସିଗଲା, ସମସ୍ତେ କିଛି ମୁହୂର୍ତ୍ତ ମଧ୍ୟରେ ଅମରାପାଲିକୁ ଭୁଲିଗଲେ, ପୂର୍ବଭଳି ଶାନ୍ତ ଅବସ୍ଥାକୁ ଫେରି ଆସିଲେ। ସମସ୍ତେ ମିଳିତ ଆକାରରେ ପୁନର୍ବାର ତାଙ୍କ ଯାତ୍ରାରେ ଆଗକୁ ଚାଲିଲେ।
ए गुरुत्वपूर्ण भिडियो टी निश्चित भाव आप अनुभव करेंगे। ए भिडियो टी निश्चित भाव आप जीवन में प्रयोग करेंगे। सदा सर्वदा आनंद रे गोटे स्थिरतार सहित रे कुछित मनिषे प्राण विद्यमान सुंदर मनिष मध्य से ही प्राण विद्यमान तेणु फरक कहीं तफात कहीं आकर्षण कहीं आशा कर गुरुत्वपूर्ण भिडियो को आप समस्ते बुझे निज जीवन में अमूल्य शिक्षा को प्रवेश करेंगे निज कार्य लगे भिडियो को लाइक करेंगे अन्य सहित सेयार करेंगे जनसमाज मंगल हो प्रथम तरह मत शुणु मो सहित जोड़ापी चाहते चैनल को सब्सक्राइब करेंगे पुणी आपण मान सहित देखा जीवन किसी अमूल्य शिक्षा मध्यम किसी गुरुत्वपूर्ण बार्ता मध्यम आज ये धन्यवाद।